Audio Jungle. Corona ଲଢ଼େଇର ନୂଆ ଅସ୍ତ୍ର ଆଣ୍ଟିବଡି କକଟେଲ୍ ଏବେ ଭାରତରେ ମଧ୍ୟ ଚିକିତ୍ସା ପଦ୍ଧତି ଆରମ୍ଭ କରାଯାଇଛି। ଖୁସି ଖବର ହେଉଛି ଯେ ଏହି ଇଞ୍ଜେକ୍ସନ୍ ଦିଆଯିବାର ଦିନକ ପରେ ବହୁବିଧ ସ୍ୱାସ୍ଥ୍ୟ ସମସ୍ୟା ଥିବା 84 ବର୍ଷୀୟ ବୃଦ୍ଧ ଏବେ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ଗୁରୁଗ୍ରାମ ମେଦାନ୍ତ ହସ୍ପିଟାଲ ଅଧ୍ୟକ୍ଷ ଡକ୍ଟର ନରେଶ ତ୍ରେହାନ ଏହି ସୂଚନା ଦେଇଛନ୍ତି। ତେବେ ସମ୍ପୃକ୍ତ ରୋଗୀଙ୍କ ସ୍ୱାସ୍ଥ୍ୟାବସ୍ଥା ଉପରେ କଡ଼ା ନଜର ରଖାଯାଇଛି ଏବଂ ଆଣ୍ଟିବଡି ଚିକିତ୍ସା କିଭଳି କାମ ଦେଉଛି, ତାର ଅନୁଧ୍ୟାନ କରାଯାଉଥିବା ଡକ୍ଟର ତ୍ରେହାନ କହିଛନ୍ତି। ପୂର୍ବତନ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ କୋରୋନାରେ ଆକ୍ରାନ୍ତ ହେବା ସମୟରେ ତାଙ୍କୁ ମଧ୍ୟ ଏହି ଆଣ୍ଟିବଡି କକଟେଲ୍ ଦିଆଯାଇଥିଲା। ସେହିପରି ଆମେରିକା ଓ ୟୁରୋପ ଏହି ଚିକିତ୍ସା ପଦ୍ଧତିର ବହୁଳ ବ୍ୟବହାର କରାଯାଉଛି। କୋଭିଡ ସଂକ୍ରମିତ ହେବାର 7ରୁ 8 ଦିନ ମଧ୍ୟରେ ଆଣ୍ଟିବଡି ଚିକିତ୍ସା କରାଗଲେ 70ରୁ 80% ରୋଗୀଙ୍କୁ ହସ୍ପିଟାଲ ଯିବାକୁ ପଡ଼ିବ ନାହିଁ ବୋଲି ପରୀକ୍ଷଣରୁ ସ୍ପଷ୍ଟ ହୋଇଥିବା ଡକ୍ଟର ତ୍ରେହାନ ସୂଚନା ଦେଇଛନ୍ତି। ମୋନୋକ୍ଲୋନାଲ ଆଣ୍ଟିବଡି ଏଭଳି ଏକ ଔଷଧ, ଯାହା ଶରୀରର ରୋଗ ପ୍ରତିରୋଧକ ଶକ୍ତିକୁ ବଢ଼ାଇଥାଏ। ତେବେ ଏହା କୌଣସି ରାସାୟନିକ ଯୌଗିକ ନୁହେଁ। ଏହା ରୋଗ ବିରୁଦ୍ଧରେ ଲଢ଼ୁଥିବା ପ୍ରୋଟିନ୍, ଯାହାକି କୃତ୍ରିମ ଉପାୟରେ ଲାବୋରେଟୋରୀରେ ପ୍ରସ୍ତୁତ କରାଯାଏ। ମୋନୋକ୍ଲୋନାଲ ଆଣ୍ଟିବଡି ଶରୀରର ରୋଗ ପ୍ରତିରୋଧକ ଶକ୍ତିକୁ ନକଲ କରିଥାଏ। ଫଳରେ ଭୂତାଣୁ ଓ ଅନ୍ୟ ହାନିକାରକ ଜୀବାଣୁର ମୁକାବିଲା ପାଇଁ ଶରୀର ପୂର୍ବ ଅପେକ୍ଷା ଆହୁରି ଭଲ ଭାବେ ସମର୍ଥ ହୋଇଥାଏ। ସିପ୍ଲା ଓ ରସ୍ ଫାର୍ମା କମ୍ପାନୀ ଭାରତରେ ଆଣ୍ଟିବଡି କକଟେଲ୍ ଲଞ୍ଚ କରିଛନ୍ତି। ଏହାର ଗୋଟିଏ ଡୋଜ୍ ଦାମ ପାଖାପାଖି 60,000 ଟଙ୍କା ରହିଛି। ଏହି ଆଣ୍ଟିବଡିର କୌଣସି ପାର୍ଶ୍ୱ ପ୍ରତିକ୍ରିୟା ନଥିବା ବେଳେ ଶରୀର ପ୍ରତି ସମ୍ପୂର୍ଣ୍ଣ ନିରାପଦ ବୋଲି କମ୍ପାନୀ ପକ୍ଷରୁ କୁହାଯାଇଛି।